ଭାରତ ଏକ ଗଣତନ୍ତ୍ର ରାଷ୍ଟ୍ର, ଯେଉଁ ରାଷ୍ଟ୍ରରେ ସମସ୍ତଙ୍କୁ ସମାନତାର ଅଧିକାର ସମ୍ବିଧାନ ଦେଇଛି। ଏସବୁ ଥିବା ସତ୍ତ୍ୱେ ଆଜି ବି ବଞ୍ଚି ରହିଛି ଗ୍ରାମାଞ୍ଚଳରେ ଛୁଆଁ ଅଛୁଆଁ ଭେଦଭାବ, ଯାହାର ଉଦାହରଣ ଦେଖିବାକୁ ମିଳୁଛି ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ ଅନ୍ତର୍ଗତ ମହୁଲପାଳ ଗାଁରେ। ମହୁଲପାଳ ଗାଁରେ ଯଦୁନାଥ ମଲ୍ଲିକଙ୍କ ସହ 30ରୁ ଉର୍ଦ୍ଧ ଦଲିତ ପରିବାର ଜାଗର ଯାତ୍ରାରେ ମନ୍ଦିରରେ ଦୀପ ଜାଳିବାରୁ ସେମାନଙ୍କୁ ସହିବାକୁ ପଡ଼ିଛି ଅନେକ ନିର୍ଯାତନା। ବାଛନ୍ଦ ହୋଇ ରହିଛନ୍ତି ଏହି ଦଲିତ ବସ୍ତି ବାସିନ୍ଦା। ଏ ମୋ ସ୍ତ୍ରୀ ଦୀପ ଲଗାଇକୁ ଆମ ହରିଜନ ଲୋକ 10-15 ଜଣ ଯାଇଥିଲେ ଦୀପ ଲଗାଇବା ପାଇଁ। କେଉଁଠିକି ଯାଇଥିଲେ? ସେ ଆମ ଗାଁ ମନ୍ଦିରକୁ। ଆଚ୍ଛା। ସେ ଗଲା ପରେ ସେ ଦୀପ ଲଗାଇଛନ୍ତି, ଏକା ବସନ୍ତିଆ 10-20 ଜଣକୁ ସବନ ଲୋକକୁ ଡାକି ଆଣିକିରି ଦୀପକୁ ମାରିକି ତଳକୁ ଗୋଇଟା ଖସେଇଛନ୍ତି। ପ୍ରାଣ ଲୋକ ଛୋଟ ଜାତି ଏଠି ଦୀପ ଲଗାଇ ପାରିବନି, ସେ ଦୀପ ଯେମିତି ଲଗାଇ ପାରିଲେନି ଆମେ କ'ଣ କଲୁ, ଏଠି ଡର ଭୟରେ ପଳାଇ ଆସିଲୁ ଆଉ। ତାପରେ ଆପଣ କ'ଣ କଲେ? ଆଜ୍ଞା, ଥାନାରେ ଯାଇକି ଡାଇରୀ ଦେଲୁ। ଆଚ୍ଛା, ଥାନା ବାବୁ କ'ଣ ଆକ୍ସନ୍ ନେଇଛନ୍ତି? ଥାନା ବାବୁ ଯେତେବେଳେ ଆସିଲେ ଓଙ୍କାରୀ ଉପରକୁ ଦେଖିଲେ ଯେ ଏଇଭଳିଆ ଏମିତି ହେଇଛି, ସେମାନେ ପଳାଇଲେ। ଯିବା ସାରେ ସାର୍ ଆମେ ଥାନାରେ ଯେତେବେଳେ FIR ଦେଇଛୁ, ତାପରେ ସେମାନେ ଆସିକି ଦେଶ ଏକାଠି ହେଇକିରି ତାଙ୍କର ନିଆଁ ପାଣି ଦୋକାନ ବାଡ଼ି ସବୁ ବନ୍ଦ କରିଦେଇଛନ୍ତି। କେଉଁ ଲୋକ ବନ୍ଦ କଲେ? ସବନ ଲୋକମାନେ ସାର୍। କ'ଣ କ'ଣ ବନ୍ଦ କରିଛନ୍ତି? ଦୋକାନ ବନ୍ଦ କରିଛନ୍ତି, ଛୁଆ ପାଠ ପାଠ ଯିବା ପାଇଁ ଭୟରେ ଯାଉନାହାନ୍ତି। ଆଉ କ'ଣ କ'ଣ ବନ୍ଦ କରିଛନ୍ତି? ଆଉ ରାସ୍ତା ବାଟ ଗାଧୁଆ ତୋଟ ବନ୍ଦ କରିଦେଇଛନ୍ତି। ମନ୍ଦିରରେ ତ ପୁରେଇ ଦେଉନାହାନ୍ତି, ଦୁଆର ମୁହଁକୁ ଗଲେ ସୁଦ୍ଧା କହୁଛନ୍ତି ଆଡ଼େ ରହିକିରି ଆଡ଼େ ନଡ଼ିଆ ଥୋଇଦିଅ ଏମିତି କହୁଛନ୍ତି। ଆଉ ପୁରେଇ ଦେଉନାହାନ୍ତି, ସେ ବେଢ଼ାକୁ ଚଢ଼େଇ ଦେଉନାହାନ୍ତି, ଆଉ ଏମିତି କରୁଛନ୍ତି। ଗାଧୁଆ ତୁଠ ଝିଅ ପିଲା ଯେମିତି କରୁଛନ୍ତି, ସଉଦା ପତ୍ର ବି ଦେଉନାହାନ୍ତି, ଲୋକ ଅଧ ବାଟିଆକିରି ଦେଉଛନ୍ତି ଏ ଗାଁରେ, ଆଉ ଏମିତି ବାରଣ କରୁଛନ୍ତି। ଆଉ ଆପଣ ଏଇ ଯେଉଁ ମନ୍ଦିରରେ ଯେଉଁ ପ୍ରବେଶକୁ ନେଇକି ଯେଉଁ ପାଟିଗୋଳ ହେଲା, ସେଥିରେ ଲୋକ ଆପଣମାନେ କେମିତି ଭୟରେ ଅଛନ୍ତି ନା କ'ଣ ଭଳିଆ ଅବସ୍ଥାରେ ଅଛନ୍ତି କହିବେ? ଭୟରେ ତ ବାଡ଼େଇବାକୁ ସବୁବେଳେ ଚଦୁଛନ୍ତି, ଆମେ ତ ହେଲୁ ଅଳପ ଲୋକ, ସିଏ ହେଲେ ବହୁତ ଲୋକ, ଆଉ ତେଣୁ ଆମକୁ ସବୁବେଳେ ଚଦୁଛନ୍ତି। ଆମେ ଡରିକିରି ସବୁବେଳେ ରହିଲୁ, ଗାଁ ଭିତରକୁ ଯାଉନୁ କି କୁଆଡ଼େ ଯାଇପାରୁନୁ, ବିଲ ବାରି ଆମର ପଡ଼ିଛି ସେଠିକି ସୁବିଧା ଦେଖି ଯାଇପାରୁନାହାନ୍ତି, ପୁଅ ପିଲା ଏକୁଟିଆ ବି ଯାଇପାରୁନାହାନ୍ତି। ଆଉ ମୁଁ ଏଇଥିପାଇଁ ଏହି ଭିଡ଼ିଓ ବନେଇବାକୁ ଚାହୁଁଛି ଯେ ମୁଁ ମଧ୍ୟ ଏହି ସମୁଦାୟର, ତେଣୁ ମୁଁ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ଆପଣମାନେ ଏହି ଅନ୍ଟେଚେବିଲିଟି ଅର୍ଥାତ୍ ଛୁଆଁ ଛୁଆଁ ଭେଦଭାବକୁ ଦୂର କରିବା ପାଇଁ ଆପଣମାନେ ଢେଙ୍କାନାଳର ଜିଲ୍ଲାପାଳ ରୂପା ରସନ ସାହୁଙ୍କୁ ତାଙ୍କ ମୋବାଇଲ ନମ୍ବର 9439773964 ନମ୍ବରରେ ଫୋନ୍ କରି ଚାପ ସୃଷ୍ଟି କରନ୍ତୁ ଏବଂ ଏମାନଙ୍କୁ ମିଳିଯାଉ ସେମାନଙ୍କର ଅଧିକାର। ମୁଁ ବିଶ୍ୱନାଥ ପାତ୍ର, ଯାଜପୁର ଓଡ଼ିଶାରୁ ଇଣ୍ଡିଆ ଅନ୍।